ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 6 ମେ ଗୁରୁବାର। ଆଜିର ସବୁ କ'ଣ ବଡ଼ ଖବର ରହିଛି ଆସନ୍ତୁ ଜାଣିଦେବା। ପ୍ରଥମ ଖବରଟି ରହିଛି, ବଢ଼ୁଛି ସଂକ୍ରମଣର ଭୟ, ସିଲ୍ ହେଲା ଓଡ଼ିଶା ଆନ୍ଧ୍ର ସୀମା। ରାଜ୍ୟ ଏବେ କରୋନା ସଂକ୍ରମଣର ଅଣାୟତ ହୋଇଛି। ମହାମାରୀକୁ ଆୟତ୍ତରେ ଆଣିବା ପାଇଁ ଗତକାଲିଠାରୁ ପୁରା ରାଜ୍ୟରେ 14 ଦିନିଆ ଲକ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଭଳି ସ୍ଥିତିରେ ପଡ଼ୋଶୀ ରାଜ୍ୟରୁ ରାଜ୍ୟ ଭିତରକୁ ଅଧିକ ସଂକ୍ରମଣ ଭୟ ରହିଥିବାରୁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଏବେ ଡେଞ୍ଜର ଜୋନ୍ରେ। ଛତିଶଗଡ଼ ଭଳି ଆନ୍ଧ୍ରରୁ ମଧ୍ୟ ଓଡ଼ିଶାକୁ ସଂକ୍ରମଣର ଭୟ ଅଧିକ ରହିଛି, ଯାହାକୁ ନେଇ ଏବେ ଓଡ଼ିଶା ଆନ୍ଧ୍ର ସୀମାକୁ ସିଲ୍ କରାଯାଇଛି। କେବଳ ଅତ୍ୟାବଶ୍ୟକ ସେବାକୁ ଯାତାୟତ ପାଇଁ ଅନୁମତି ଦିଆଯାଉଛି। ଆନ୍ଧ୍ରରେ ଚିହ୍ନଟ ହୋଇଥିବା ନୂଆ ଭ୍ୟାରିଆଣ୍ଟ କରୋନା ଭୟରେ ଗଜପତି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଆନ୍ଧ୍ରରୁ ଓଡ଼ିଶା ଭିତରେ ପ୍ରବେଶ ଉପରେ କଟକଣା ଲଗାଯିବା ସହିତ କୌଣସି ଜରୁରୀ କାର୍ଯ୍ୟରେ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ। ବର୍ତ୍ତମାନ ଗଜପତି ଜିଲ୍ଲାରେ କରୋନା ଉପରମୁହା ରହିଥିବାରୁ ଗଜପତି ନୂଆପଡ଼ା ଭଳି ଜିଲ୍ଲାରୁ ଓଡ଼ିଶାକୁ ଅଧିକ ଭୟ ରହିଛି, ତେଣୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରଟି ରହିଛି, ମାସ୍କ ପିନ୍ଧିବା ଦ୍ୱାରା 87% କମିଯାଏ ମୃତ୍ୟୁ ସମ୍ଭାବନା। ଭାରତରେ ଏକ ଗବେଷଣା ଦଳ ଆମେରିକାର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ୍ ଏବଂ ପ୍ରିଭେନ୍ସନ୍ ସହିତ ମିଶି କରିଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ମାସ୍କ ବ୍ୟବହାର କରୁଥିବା ବ୍ୟକ୍ତିଙ୍କର 87% ମୃତ୍ୟୁ ସମ୍ଭାବନା କମିଯାଏ ଏବଂ ଲୋକମାନେ ଡବଲ୍ ମାସ୍କ ପିନ୍ଧିବା ଦ୍ୱାରା ବ୍ରିଟେନ୍ ଷ୍ଟ୍ରେନ୍କୁ ମଧ୍ୟ ରୋକିପାରିବା ବୋଲି ଏହି ସଂସ୍ଥା କହିଛନ୍ତି। 6 ମାସ ଧରି ଆମେରିକାରେ କରାଯାଉଥିବା ଏହି ଗବେଷଣାରୁ ଜଣାପଡ଼ିଛି ଯେ କପଡ଼ା ମାସ୍କ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କର ମୃତ୍ୟୁ ସମ୍ଭାବନା 82% କମିଯାଏ ବୋଲି ଗବେଷଣାରୁ ଜଣାପଡ଼ିଛି। ସେହିପରି ମେଡ଼ିକାଲ ମାସ୍କ ସଂକ୍ରମଣ ହେବାରୁ 78% ରୋକୁଥିଲା ବେଳେ କପଡ଼ା ମାସ୍କ 69% ସଂକ୍ରମଣ ରୋକିପାରେ। ଏହି ଗବେଷଣାରୁ ଏହି ତଥ୍ୟ ଜଣାପଡ଼ିଛି ଯେ ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ସେମାନେ ନିଜର ଉପକାର ପାଇଁ ମାସ୍କ ବ୍ୟବହାର କରନ୍ତୁ ବୋଲି ଏହି ଗବେଷଣା ଦଳ କହିଛନ୍ତି। ତେବେ ଗବେଷଣାର ଉକ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି ଯେ ଡବଲ୍ ମାସ୍କ ବ୍ୟବହାର କରିବା ଦ୍ୱାରା ବ୍ରିଟେନ୍ ଏବଂ ଚାଇନା ଷ୍ଟ୍ରେନ୍କୁ ରୋକିପାରିବ, ଯାହା କୌଣସି ଲୋକ 1.6 ଜଣଙ୍କୁ ସଂକ୍ରମିତ କରିପାରେ। ପରବର୍ତ୍ତୀ ଖବରଟି ରହିଛି, ଦରକାର ନଥିଲେ RT-PCR ଟେଷ୍ଟ କରନ୍ତୁ ନାହିଁ। କୋଭିଡ୍ ପରୀକ୍ଷା ପାଇଁ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚ ପକ୍ଷରୁ ନୂତନ ଗାଇଡ଼ଲାଇନ୍ ଜାରି ହୋଇଛି। ଆବଶ୍ୟକ ନଥିଲେ RT-PCR ଟେଷ୍ଟ ନ କରିବାରୁ ନିର୍ଦ୍ଦେଶାବଳୀରେ କୁହାଯାଇଛି। ବିଶେଷ କରି ଲାବୋରେଟୋରୀଗୁଡ଼ିକ ଉପରୁ ଚାପ ହଟାଇବାକୁ ଏଭଳି ଗାଇଡ଼ଲାଇନ୍ ଅଣାଯାଇଛି। ଏଥିରେ କୁହାଯାଇଛି, ଯଦି ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟରେ କରୋନା ପଜିଟିଭ୍ ଆସେ ତେବେ RT-PCR କରାଇବା ଆବଶ୍ୟକ ନାହିଁ। ବର୍ତ୍ତମାନ ଦେଶରେ 2506 ଲାବୋରେଟୋରିଅର କରୋନା ଟେଷ୍ଟ କରାଯାଉଛି। ନମୁନା ପରୀକ୍ଷା କରୁଥିବା କର୍ମଚାରୀଙ୍କ ମଧ୍ୟରୁ ଅନେକ ସଂକ୍ରମିତ ହେବା ପରେ ଏତେ ସଂଖ୍ୟାରେ RT-PCR ଟେଷ୍ଟ କରାଇବା କଷ୍ଟକର ହୋଇପଡ଼ୁଛି, ତେଣୁ ଆଣ୍ଟିଜେନ୍ ଟେଷ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯିବାକୁ ICMR ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଖଲିକୋଟ ସ୍ୱୟଂଶାସିତ କଲେଜକୁ ଏକକ ବିଶ୍ୱବିଦ୍ୟାଳୟରେ ମାନ୍ୟତା ଦେଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବରହମପୁରସ୍ଥିତ ଖଲିକୋଟ ସ୍ୱୟଂଶାସିତ କଲେଜକୁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିଛନ୍ତି। ସର୍ବପୁରାତନ କଲେଜ ହେଉଛି ଖଲିକୋଟ ଅଟୋନମସ୍ କଲେଜ। ଏହି କଲେଜର ଛାତ୍ରଛାତ୍ରୀ ଅନେକ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଦକ୍ଷିଣ ଓଡ଼ିଶା ଲୋକଙ୍କ ଆଶା ଆକାଂକ୍ଷା ପୂରଣ ହେବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏହି ସୂଚନା ଦିଆଯାଇଛି। ବରହମପୁରରେ 1856 ଏକ ସ୍କୁଲକୁ ଆରମ୍ଭ ହୋଇଥିଲା ଏହି ଅନୁଷ୍ଠାନର ଯାତ୍ରା। 1878 ଏକ ଇଣ୍ଟରମିଡ଼ିଏଟ୍ କଲେଜରେ ପରିଣତ ହୋଇଥିଲା। ଏହାର ପୂର୍ବ ନାଁ ନେଟିଭ୍ କଲେଜ ଥିଲା। 1893 ଏହାର ନାଁ ଖଲିକୋଟ କଲେଜ ହୋଇଥିଲା। ଖଲିକୋଟ ରାଜା ଏହି କଲେଜ ପାଇଁ 16.5 ଏକର ଜମି ପ୍ରଦାନ କରିଥିଲେ। 1944 ଏଠାରେ ସ୍ନାତକ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଥିଲା। ଉଭୟ କଳା ବିଜ୍ଞାନ କ୍ଷେତ୍ରରେ ଏଠାରେ ସ୍ନାତକ ଶ୍ରେଣୀ ଆରମ୍ଭ ହୋଇଥିଲା। 1963 ଏଠାରେ ଗଣିତ ଓ ବାଣିଜ୍ୟର ସ୍ନାତକ ଶ୍ରେଣୀ ଆରମ୍ଭ ହୋଇଥିଲା। ପରେ ପରେ ଅନ୍ୟାନ୍ୟ ପାଠ୍ୟକ୍ରମ ଯୋଡ଼ା ଯାଇଥିଲା। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଆସୁଛି କାଳବୈଶାଖୀ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଗତ 2 ଦିନ ହେଲା ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଏହାପରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବହୁ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି, ଯାହାକୁ ନେଇ ଗତକାଲି ପାଣିପାଗ ବିଭାଗ କେନ୍ଦ୍ରରୁ ସତର୍କ କରାଇ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ରାୟଗଡ଼ା ଭଳି 10 ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ସମୟରେ 30-40 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଥିଲା ବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଅନ୍ୟପଟେ ରାଜ୍ୟର ଅନେକ ସ୍ଥାନରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜାରି ରହିବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଖାଉଟି ସାମଗ୍ରୀ ମହଜୁଦ ରହିଛି।
କରୋନା ମହାମାରୀ ଭୟରେ ରାଜ୍ୟରେ ଗତକାଲିଠାରୁ 14 ଦିନିଆ ଲକ୍ଡାଉନ୍ ଲାଗୁ ହୋଇଛି। ଏହାକୁ ନେଇ ଅତ୍ୟାବଶ୍ୟକ ସାମଗ୍ରୀ ତଥା ଖାଉଟି ସାମଗ୍ରୀକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଗତ 2 ଦିନ ଧରି ରାଜ୍ୟର ପ୍ରମୁଖ ହାଟଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ଅଧିକ ମାତ୍ରାରେ ଖାଉଟି ସାମଗ୍ରୀ କିଣି ନେଇ ମହଜୁଦ ରଖିବାରେ ବିଶ୍ୱାସ କରୁଥିଲା ବେଳେ ଖାଉଟି ସାମଗ୍ରୀର ହଠାତ୍ ଦର ବୃଦ୍ଧି ଘଟିଛି, ଯାହା ଏହି ଲକ୍ଡାଉନ୍ ସମୟରେ ସାଧାରଣ ନିମ୍ନ ମଧ୍ୟମିତ ଲୋକମାନଙ୍କ ପକେଟ୍ରୁ ପ୍ରଭାବ ପକାଇଛି। ଏଭଳି ସ୍ଥିତିରେ ରାଜ୍ୟବାସୀଙ୍କ ଭୟ ଦୂର କରିବା ପାଇଁ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧିକୁ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ଲୋକମାନଙ୍କୁ ହଡ଼ବଡ଼ ହେବାକୁ ଜଣାଇଛନ୍ତି। ରାଜ୍ୟ ସରକାର ଏହିସବୁ ଆବଶ୍ୟକ ସାମଗ୍ରୀର ଉପଲବ୍ଧ ଉପରେ ସ୍ୱତନ୍ତ୍ର ନଜର ରଖିଛନ୍ତି। ଭୟଗ୍ରସ୍ତ ହୋଇ ଅଯଥାରେ ଅଧିକ ପରିମାଣରେ କିଣି ସାମଗ୍ରୀ ମହଜୁଦ ରଖନ୍ତୁ ନାହିଁ। ଲକ୍ଡାଉନ୍ ସମୟରେ ଜନସାଧାରଣଙ୍କ ସହଯୋଗକୁ ଆମେ ପ୍ରଶଂସା ଜଣାଉଛୁ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍ ରହିଛି, ସରିବନି କରୋନା କଷଣ, ପୁଣି ଆସିବ ତୃତୀୟ ଲହର। ପୁରା ଦେଶରେ ଏବେ କରୋନାର ଦ୍ୱିତୀୟ ଲହର ହାହାକାର ପକାଇଛି। ପ୍ରଥମ ଲହରଠାରୁ ଯେ ଦ୍ୱିତୀୟ ଲହର ଏତେ ଭୟଙ୍କର ତାହା କେହି କେବେ କଳ୍ପନା କରିନଥିଲା ବେଳେ ତାଣ୍ଡବ କରି ଚାଲିଛି ଏହି ଭୟଙ୍କର ମହାମାରୀ। ମହାମାରୀକୁ ପ୍ରତିହତ କରିବା ପାଇଁ ଦ୍ୱିତୀୟ ଲହର ସମୟରେ ଆମ ପାଖରେ ଟିକା ରହିଛି ଓ ହୁଏତ ଟିକା ନେଇ ଆମେ ଏହି କରୋନାକୁ ଯୁଦ୍ଧରେ ଜିତିପାରିବା ବୋଲି ଭାବି ଲୋକମାନେ ସାମାନ୍ୟ ଆଶ୍ୱସ୍ତ ହେଉଥିଲା ବେଳେ ପୁଣି ବାଜିଲାଣି ସତର୍କ ଘଣ୍ଟି। ଏବେଠୁ ବିଶେଷଜ୍ଞମାନେ କରୋନାର ତୃତୀୟ ଲହର ପାଇଁ ସଙ୍କେତ ଦେଲେଣି। ବର୍ତ୍ତମାନ ଦେଶରେ ଯେଉଁ ସ୍ଥିତି ରହିଛି, ଏହି ସ୍ଥିତି ଆଗକୁ ଆହୁରି ଭୟଙ୍କର ରୂପ ନେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ପ୍ରମୁଖ ବିଜ୍ଞାନ ପରାମର୍ଶଦାତା କେ ବିଜୟ ରାଘବନ୍ ଏଭଳି ଏକ ମନ୍ତବ୍ୟ ଦେଇ କହିଛନ୍ତି ଯେ କରୋନାର ତୃତୀୟ ଲହର ନିଶ୍ଚିତ ଆସିବ, ଏଥିପାଇଁ ଏବେଠାରୁ ଆମ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ହେବ। କରୋନାର ତୃତୀୟ ଲହର କେବେ ଆସିବ ତାହା ଏବେଠାରୁ ଆକଳନ କରିବା କଷ୍ଟକର, ମାତ୍ର ଆମକୁ ପ୍ରସ୍ତୁତ ରହିବାକୁ ଅଛି। ତେବେ ବରିଷ୍ଠ ବିଶେଷଜ୍ଞମାନେ ଏଭଳି ମନ୍ତବ୍ୟ ଏବେ ପୁଣି ଦେଶବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ପ୍ରବାସୀଙ୍କୁ ନେଇ ବଢ଼ିଲା ଚିତା। 4 ସୀମାନ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହେଲେ ମୁଖ୍ୟ ସଚିବ। ଦିନକୁ ଦିନ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ରାଜ୍ୟବାସୀ ଏବେ ଚିନ୍ତାରେ। କିନ୍ତୁ ଏବେ ଅଧିକ ଚିନ୍ତା ବଢ଼ାଇଛନ୍ତି ପଶ୍ଚିମବଙ୍ଗ, ଛତିଶଗଡ଼ ପରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଫେରୁଥିବା ପ୍ରବାସୀ। ତେଣୁ ପ୍ରବାସୀଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରିଛନ୍ତି ସରକାର, ଯାହାଫଳରେ ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀମାନେ ନିଜ ଘରକୁ ଯିବା ପୂର୍ବରୁ 7-14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ଏହାକୁ ଆଖି ଆଗରେ ରଖି କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାପାଳଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଏହାରି ଭିତରେ ଅଧିକ ଗୁରୁତ୍ୱ ଦିଆଯାଇଛି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଫେରୁଥିବା ପ୍ରବାସୀଙ୍କ ଉପରେ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଅକ୍ସିଜେନ୍ ପ୍ଲାଣ୍ଟରେ ନିଆଁ। ଗୋଟିଏ ପଟେ ଦେଶରେ ଅକ୍ସିଜେନ୍ ସଙ୍କଟ ଦେଖାଯାଇଥିଲା ବେଳେ ପ୍ଲାଣ୍ଟରେ ଏହାକୁ ଉତ୍ପାଦନ କରିବାକୁ ଜୋରଦାର ପ୍ରୟାସ କରାଯାଉଛି। କିନ୍ତୁ ଏସବୁ ଭିତରେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଥିବା ଗୋଟିଏ ଅକ୍ସିଜେନ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ 2 ଜଣଙ୍କ ମୃତ୍ୟୁ ଘଟିଛି, ସେହିପରି ଆହତ ହୋଇଥିବା ଅନ୍ୟ 5 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଲକ୍ଷ୍ନୌର ଛିନ୍ଛାଟ ଅଞ୍ଚଳରେ ଏହି ଅକ୍ସିଜେନ୍ ପ୍ଲାଣ୍ଟଟି ରହିଛି। ଗତକାଲି ପ୍ଲାଣ୍ଟର କର୍ମଚାରୀମାନେ ଗୋଟିଏ ସିଲିଣ୍ଡର ଅକ୍ସିଜେନ୍ ଭର୍ତ୍ତି କରୁଥିଲା ବେଳେ ହଠାତ୍ ଏହା ବିସ୍ଫୋରଣ ହୋଇଥିଲା, ଫଳରେ ପୁରା ପ୍ଲାଣ୍ଟରେ ନିଆଁ ଲାଗି ଏସବୁ କିଛି ଛିନ୍ଛତର ହୋଇଯାଇଥିଲା। ଖବର ପାଇ ଜିଲ୍ଲା ମାଜିଷ୍ଟ୍ରେଟ୍ ପୋଲିସ କମିଶନର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ଉଦ୍ଧାର ବେଳେ 2 ଜଣଙ୍କର ମୃତଦେହ ମିଳିଥିଲା ବେଳେ ଅନ୍ୟ 5 ଜଣଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ପ୍ରଥମେ ଆୟତ୍ତ କରିଥିଲେ। ଏବେ ବି ପ୍ଲାଣ୍ଟରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ମିଳିନାହିଁ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଗତ ସପ୍ତାହରେ ସାରା ବିଶ୍ୱରେ ରିପୋର୍ଟ ହୋଇଥିବା COVID-19 ପ୍ରାୟ ଅର୍ଦ୍ଧେକ ମାମଲା ଭାରତରୁ। ଗତ ସପ୍ତାହରେ ସମଗ୍ର ବିଶ୍ୱରେ ଚିହ୍ନଟ ହୋଇଥିବା ମୋଟ COVID-19 ସଂକ୍ରମଣ ମଧ୍ୟରୁ 46% କେବଳ ଭାରତରେ ଚିହ୍ନଟ ହୋଇଥିଲା ବେଳେ ପ୍ରତ୍ୟେକ 4 ଜଣ ମୃତକଙ୍କ ମଧ୍ୟରୁ ଭାରତର ଜଣେ ବୋଲି ଗତକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଭାରତରେ ଚିହ୍ନଟ ହୋଇଥିବା ନୂଆ ଷ୍ଟ୍ରେନ୍ ବହୁତ ସଂକ୍ରମଣ ହୋଇଥିଲା ବେଳେ ଏହି କାରଣରୁ ଭାରତରେ ଦ୍ରୁତଗତିରେ ସଂକ୍ରମଣ ବଢ଼ି ଚାଲିଥିଲା ବେଳେ ମେଡିକାଲଗୁଡ଼ିକରେ ବେଡ୍ ଓ ଅକ୍ସିଜେନ୍ର ଅଭାବ ଦେଖାଯାଇଛି। ସେହିପରି ଶ୍ମଶାନଗୁଡ଼ିକର କ୍ଷମତାଠାରୁ ଅଧିକ ଶବଦାହ କରାଯାଉଛି। ଏଭଳି ପରିସ୍ଥିତିରେ ବହୁତ ରୋଗୀ ମେଡିକାଲରେ ବେଡ୍ ଅପେକ୍ଷାରେ ଆମ୍ବୁଲାନ୍ସରେ ଓ ପାର୍କିଂ ଏରିଆରେ ମେଡିକାଲରେ ଚିକିତ୍ସା ହେବା ପାଇଁ ଅପେକ୍ଷା କରି ମୃତ୍ୟୁବରଣ କରୁଛନ୍ତି। ତେବେ ଗତ ସପ୍ତାହରେ ସମଗ୍ର ବିଶ୍ୱରେ 5.7 ମିଲିୟନ ନୂଆ COVID-19 ମାମଲା ରିପୋର୍ଟ ହୋଇଥିଲା ବେଳେ 93,000 ଲୋକ ମୃତ୍ୟୁବରଣ କରିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାର ସାପ୍ତାହିକ ରିପୋର୍ଟରେ କହିଛି। ଏହି ସମୟରେ ଭାରତର 2.6 ମିଲିୟନ ନୂଆ ସଂକ୍ରମଣ ଚିହ୍ନଟ ହୋଇଥିଲା ବେଳେ ନୂଆ ସଂକ୍ରମଣରେ 20% ବୃଦ୍ଧି ଘଟିଛି ଏବଂ ଗତ ସପ୍ତାହରେ 23,231 ଲୋକ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି, ବିଦେଶରୁ ଆସୁଥିବା 3,000 ଟନ୍ର ମେଡିକାଲ ସାମଗ୍ରୀ ବିତରଣକୁ ନେଇ ତେଜିଲା ବିବାଦ।
ସମଗ୍ର ଭାରତ କରୋନା କହର କାବୁରେ ବୁଡ଼ିକି ଅଛି। ଏହି ସମୟରେ ବିଭିନ୍ନ ରାଜ୍ୟରେ ରୋଗୀଙ୍କ ସଂଖ୍ୟା ଅହେତୁକ ଭାବରେ ବଢ଼ି ଚାଲିଥିଲା ବେଳେ ମେଡିକାଲରେ ରୋଗୀଙ୍କୁ କେଉଁଠି ବେଡ୍ ମିଳୁନି ତ କେଉଁଠି ରୋଗୀମାନେ ଅକ୍ସିଜେନ୍ ଅଭାବରେ ମୃତ୍ୟୁବରଣ କରୁଛନ୍ତି। ଭାରତରେ ଏହି ଅକାଳ ସମୟରେ ସାହାଯ୍ୟ କରିବାକୁ ବିଭିନ୍ନ ମିତ୍ର ଦେଶ ଆଗେଇ ଆସୁଥିଲା ବେଳେ ଏପ୍ରିଲ 28 ତାରିଖରେ ମେ 2 ତାରିଖ ମଧ୍ୟରେ 3000 ଟନ୍ର ମେଡିକାଲ ସାମଗ୍ରୀ ଦିଲ୍ଲୀ ଏୟାରପୋର୍ଟରେ ମହଜୁଦ ହୋଇଥିଲା ବେଳେ କେନ୍ଦ୍ର ସରକାର ମେ 2ରେ ଏକ SUP ଜାରି କରି ଏହି ସାମଗ୍ରୀଗୁଡ଼ିକର ବିତରଣ ଆରମ୍ଭ କରିଛନ୍ତି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ 24 ପ୍ରକାରର 40 ଲକ୍ଷ ବିଭିନ୍ନ ସାମଗ୍ରୀ 31 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ବିତରଣ କରାଯାଇଥିଲା ବେଳେ ଦେଶର 38ରୁ ଉର୍ଦ୍ଧ୍ୱ ମେଡିକାଲ ନିକଟରେ ଏହି ସାମଗ୍ରୀ ପହଞ୍ଚି ସାରିଥିବା ସରକାର କହିଛନ୍ତି। ସୂତ୍ରରୁ ଜଣାପଡ଼ିଛି ଯେ 1656 କନଷ୍ଟ୍ରେଟର ଏବଂ 20 ବଡ଼ ସାଇଞ୍ଜର କନଷ୍ଟ୍ରେଟର, 965 ଭେଣ୍ଟିଲେଟର, 350 ବଡ଼ ସିଲିଣ୍ଡର, ବିଭିନ୍ନ ଅତ୍ୟାବଶ୍ୟକ ମେଡିକାଲ ଔଷଧ ସାମଗ୍ରୀ ବିଭିନ୍ନ ରାଜ୍ୟକୁ ବିତରଣ ହୋଇଛି। କିନ୍ତୁ କେନ୍ଦ୍ର ସରକାର ଏହି ସାମଗ୍ରୀଗୁଡ଼ିକର ବିତରଣରେ ଡେରି କରିଥିବା ଅଭିଯୋଗ ହେଉଥିଲା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛନ୍ତି ଯେ ଏଥିରେ କୌଣସି ବିଳମ୍ବ କରାଯାଇନାହିଁ। ଏହିସବୁ ସାମଗ୍ରୀ ପହଞ୍ଚିବା ମାତ୍ରେ ତୁରନ୍ତ ବିଭିନ୍ନ ରାଜ୍ୟକୁ ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, IPL ସ୍ଥଗିତ ହେବା ପରେ BCCIକୁ ଝଟକା, ଏତିକି କୋଟି ଟଙ୍କା ହୋଇପାରେ କ୍ଷତି। COVID-19 କାରଣରୁ ମଙ୍ଗଳବାର ଅନିଶ୍ଚିତକାଳ ସମୟ ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା IPLକୁ ସ୍ଥଗିତ କରି ଦିଆଯିବା ପରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ BCCIକୁ ପ୍ରସାରଣ ଓ ପ୍ରାୟୋଜକ ରାଶିରେ 200 କୋଟି ଟଙ୍କାରୁ ଅଧିକ କ୍ଷତି ହୋଇପାରେ। ବିଗତ କିଛି ଦିନରେ ଅହମ୍ମଦାବାଦ ଓ ଦିଲ୍ଲୀରେ ଖେଳାଳି ଏବଂ ସହଯୋଗୀ କରୋନା ପଜିଟିଭ୍ ଚିହ୍ନଟ ପରେ ବାଧ୍ୟ ହୋଇ BCCIକୁ IPL ସ୍ଥଗିତ କରିବାକୁ ପଡ଼ିଥିଲା। BCCIର ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ଚଳିତ ସଂସ୍କରଣର IPL ସ୍ଥଗିତ କରି ଦିଆଯିବା ପରେ 2000-5000 କୋଟି ଟଙ୍କା କ୍ଷତି ହୋଇପାରେ। ମୁଁ ଭାବୁଛି ଯେ 2200 କୋଟିରୁ ଅଧିକ ରାଶି କ୍ଷତି ହେବ। 52 ଦିନ ଖେଳାଳି ଯିବାକୁ ଥିବା ଏହି ମ୍ୟାଚ୍ ଆସନ୍ତା 30 ତାରିଖର ଅହମ୍ମଦାବାଦରେ ଶେଷ ହୋଇଥାନ୍ତା। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, କର୍ଣ୍ଣାଟକରେ ଜଟିଳ ହେଉଛି ପରିସ୍ଥିତି। ଗୋଟିଏ ଦିନରେ 50,000 ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ, 346 ମୃତ। ଗତକାଲି କର୍ଣ୍ଣାଟକର 50,112 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଇମୋଟ 50,000 ମଧ୍ୟରୁ 23,106 ଜଣ କେବଳ ରାଜଧାନୀ ବେଙ୍ଗାଲୁରୁ ହିଁ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ 24 ଘଣ୍ଟା ମଧ୍ୟରେ 346 ଜଣଙ୍କର ମୃତ୍ୟୁ ଘଟୁଥିଲା ବେଳେ ସେଥିମଧ୍ୟରୁ 161 ଜଣ ବେଙ୍ଗାଲୁରୁ ଅଟନ୍ତି। ତେବେ ରାଜ୍ୟରେ ଏବେ 30%ରୁ ଅଧିକ ସଂକ୍ରମଣ ମାମଲା ଦୈନିକ ଚିହ୍ନଟ ହେଉଥିଲା ବେଳେ ରାଜ୍ୟରେ ଆଜିର ସଂକ୍ରମଣ ମାମଲାକୁ ମିଶାଇ 17,41,046 ସକ୍ରିୟ ସଂକ୍ରମଣ ଚିହ୍ନିତ ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି। ସେହିପରି ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ମୋଟ 16,884 ଜଣଙ୍କର କରୋନାରେ ମୃତ୍ୟୁ ହେଲାଣି। ତେବେ ରାଜ୍ୟର ବଢ଼ୁଥିବା ସଂକ୍ରମଣର ମାମଲାକୁ ଦୃଷ୍ଟିରେ ରଖି ସରକାର ପୂର୍ବରୁ ବିଭିନ୍ନ ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିଥିଲା ବେଳେ କିଛି ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନ୍ ଲାଗୁ କରିଥିଲେ। ତେବେ ସଂକ୍ରମଣ ମାମଲାରେ କୌଣସି ସୁଧାର ନ ଆସିବାରୁ ସରକାର ଏବେ ସମ୍ପୂର୍ଣ୍ଣ ରାଜ୍ୟରେ ଲକଡାଉନ୍ ଲାଗୁ କରିଛନ୍ତି। ଏହା ଥିଲା ଆଜିର କିଛି ବଡ଼।